ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳର ଏକ ପ୍ରସଙ୍ଗ ପୃଥିବୀର ଗତି ସମ୍ପର୍କରେ ଜାଣିବା। ପୃଥିବୀର ଆବର୍ତ୍ତନ ଏବଂ ପରିକ୍ରମଣର ଫଳସ୍ୱରୂପ କ'ଣ କ'ଣ ସବୁ ସଂଘଟିତ ହୋଇଥାଏ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ପିଲାମାନେ, ଏବେ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବିଶ୍ୱ ବ୍ରହ୍ମାଣ୍ଡ ଧାରଣ କରିଥାଏ ସଜୀବ, ଗ୍ରହ, ତାରକା, ଛାୟାପଥ, ଧୂଳିକଣା ଓ ମେଘ, ଆଲୋକ ଏବଂ ପ୍ରତ୍ୟେକ ସମୟ। ବିଶ୍ୱ ବ୍ରହ୍ମାଣ୍ଡ ଧାରଣ କରିଥାଏ ଶହ ଶହ କୋଟି ଛାୟାପଥ। ପ୍ରତ୍ୟେକ ଛାୟାପଥ ଧାରଣ କରିଥାଏ ନିୟୁତ ନିୟୁତ ନକ୍ଷତ୍ର। ବିଶ୍ୱ ବ୍ରହ୍ମାଣ୍ଡ ଏତେ ବୃହତ୍ ଯାହାର ଗଣନା କରିବା ଅସମ୍ଭବ। ଯଦି ଆମେ ଆଲୋକର ଗତିରେ ଗତି କରିବା, ଆମକୁ 1 ଲକ୍ଷ ବର୍ଷ ଲାଗିଯିବ ଏକ ଛାୟାପଥକୁ ଅତିକ୍ରମ କରିବାକୁ। କୌଣସି ବ୍ୟକ୍ତି ଛାୟାପଥର ସଠିକ୍ ଆକାର କେତେ କହିପାରିବେ ନାହିଁ। ପୃଥିବୀ ହେଉଛି ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁକ୍ରମରେ ତୃତୀୟ ଗ୍ରହ। ପ୍ରାରମ୍ଭିକ ଅବସ୍ଥାରେ ପୃଥିବୀ ମଧ୍ୟ ତାରକାମାନଙ୍କ ପରି ଉତ୍ତପ୍ତ ଥିଲା। ବହୁ ବର୍ଷ ପରେ ଏହାର ଉପରିଭାଗ ଶୀତଳ ହେଲା ଓ କଠିନତା ଲାଭ କଲା। ଆମର ଆଜିର ଏଇ ଦୃଶ୍ୟମାନ ପୃଥିବୀ ପାଖାପାଖି 4.54 ଶତ କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଥିରେ ଜୀବଜଗତ ସୃଷ୍ଟି ସମ୍ଭବପର ହୋଇଛି। ପୃଥିବୀ ସୂର୍ଯ୍ୟଙ୍କର ଅନ୍ୟ ଗ୍ରହମାନଙ୍କ ପରି ସୂର୍ଯ୍ୟଙ୍କ ଚାରିପଟେ ଏକ ଉପବୃତ୍ତାକାର କକ୍ଷ ଉପରେ ଅବିରତ ଘୂର୍ଣ୍ଣନ କରୁଅଛି। ଏଥିସହିତ ପୃଥିବୀ ତାର ନିଜର ଅକ୍ଷ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରୁଅଛି। ପୃଥିବୀର ଏହି ଦୁଇ ପ୍ରକାର ଗତି, ଆବର୍ତ୍ତନ ଓ ପରିକ୍ରମଣ ଯୋଗୁଁ ଦିନ ରାତି ଓ ଋତୁ ପରିବର୍ତ୍ତନ ହୋଇଥାଏ। ପବନ, ସାମୁଦ୍ରିକ ସ୍ରୋତ ସବୁକିଛି ସଂଗଠିତ ହୋଇଥାଏ ଏହି ଆବର୍ତ୍ତନ ଓ ପରିକ୍ରମଣ ଯୋଗୁଁ। ହେଲେ ଆବର୍ତ୍ତନ କ'ଣ? ଆବର୍ତ୍ତନ ହେଉଛି ପୃଥିବୀର ନିଜର ଅକ୍ଷ ଚାରିପଟେ ଘୂର୍ଣ୍ଣନକୁ ବୁଝାଇଥାଏ। ଅକ୍ଷ ହେଉଛି ଏକ କାଳ୍ପନିକ ରେଖା ଯାହାକି ପୃଥିବୀର କେନ୍ଦ୍ର ଦେଇ ପରିକଳ୍ପନା କରାଯାଇଛି, ଯାହାକି ଉଭୟ ଉତ୍ତର ଓ ଦକ୍ଷିଣ ମେରୁକୁ ସ୍ପର୍ଶ କରୁଛି। ପୃଥିବୀ ଏକ ଆବର୍ତ୍ତନ ପାଇଁ ନେଇଥାଏ 23 ଘଣ୍ଟା 56 ମିନିଟ୍ 4.09 ସେକେଣ୍ଡ, ଯାହାକୁ ଆମେ 24 ଘଣ୍ଟା ବୋଲି ଧରିଥାଉ। ପୃଥିବୀ ତାର ଅକ୍ଷ 90 ଡିଗ୍ରୀରୁ 23 ଡିଗ୍ରୀ ତଳକୁ ନଇଁଥାଏ। ଯଦି ଆମେ ପୃଥିବୀର କକ୍ଷ ସହ ଏକ ସରଳ ରେଖା ଅଙ୍କନ କରିବା, ଏହା 66.5 ଡିଗ୍ରୀ କୋଣ ସୃଷ୍ଟି କରିବ। ପୃଥିବୀ ତାର ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଥରେ ଘୂର୍ଣ୍ଣନ ପାଇଁ 24 ଘଣ୍ଟା ସମୟ ନେଇଥାଏ। ପୃଥିବୀର ଅକ୍ଷ ଘୁରିବା ସମୟରେ ସବୁବେଳେ ଧ୍ରୁବତାରା ଆଡ଼କୁ ନଇଁଥାଏ। ଏହାର ବେଗ ବିଷୁବ ଅଞ୍ଚଳରେ ଘଣ୍ଟା ପ୍ରତି 1660 କିଲୋମିଟର। ଏହି ବେଗ ମେରୁ ଆଡ଼କୁ କମି କମି ଯାଇଥାଏ। ତାହେଲେ ପିଲାମାନେ, ଆଜିର ଶିକ୍ଷାଦାନ ଏତିକିରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ।